ଏଠି ମୋ ସରକାର ଯୋଜନା ନାଁରେ ଚାଲିଛି ପ୍ରହସନ, ଏଠି ନାହିଁ ନାହିଁରେ ଚାଲିଛି ବୋରିଗୁମା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ମେଡିକାଲ ଅଛି ହେଲେ ନାହାନ୍ତି ଆବଶ୍ୟକ ଡାକ୍ତର, ଏନେଇ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ପ୍ରାୟ 31 ଗ୍ରାମ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ପ୍ରତିଦିନ 700 ରୁ 1000 ଜଣ ଲୋକ ଏଠାକୁ ଆସୁଥାନ୍ତି। ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ବିଶେଷଜ୍ଞ ସହିତ 11 ଜଣ ସ୍ୱାସ୍ଥ୍ୟ ଅଧିକାରୀ ରହିବା କଥା, କିନ୍ତୁ ଦୁଃଖର ବିଷୟ, ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ ଡାକ୍ତର ଅଛନ୍ତି। ଶିଶୁ ବିଶେଷଜ୍ଞ କିମ୍ବା ଗର୍ଭବତୀ ମହିଳାଙ୍କ ପାଇଁ କୌଣସି ଡାକ୍ତର ରହୁନଥିବା ସମୟରେ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର ଚିକିତ୍ସାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଆଉ ଏଠି ଘଣ୍ଟାଟେ ହେଲାଣି ଆମେ ଲାଇନ୍ରେ ଠିଆ ହେଇଛୁ, ଡକ୍ଟରଙ୍କ ସହିତ ଦେଖା ହେଇପାରୁନି। ଆଉ ଯଦି ଏମିତି ଲାଇନ୍ରେ ଆମେ ଠିଆ ହେଇଥିବୁ ତାହେଲେ ତ ଅସୁବିଧା ହେଇଯାଉଛି, ଆମକୁ ଡକ୍ଟର ଟିକେ ଅଧିକା ଟିକେ ଦିଅନ୍ତୁ, ଆଉ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେଇପାରିବ। ପାରିଶ୍ରମିକ ତ ବହୁତ କମ୍ ମିଳୁଛି ଏବଂ ଯେହେତୁ LT ଅଭାବ ହେତୁ ନିଜେ ହିଁ ସବୁ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ପେସେଣ୍ଟଙ୍କ ଗର୍ଭବତୀଠୁ ଆରମ୍ଭ କରି ଜେନେରାଲ ପେସେଣ୍ଟକୁ ବି ଦେଖିବା ପାଇଁ ପଡ଼ୁଛି। ପର୍ ଡେ 170 ପେସେଣ୍ଟ OPD IPD ମିଶିକି ହେଉଛନ୍ତି ସାର୍, ଆଉ ଜଣେ କାମ କଲାବେଳକୁ ହଇରାଣ ହେଉଛି ସାର୍। ତେବେ ସମସ୍ୟା କେବଳ ସେତିକିରେ ସରିନି, ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏହି ମେଡିକାଲରେ ଆମ୍ବୁଲାନ୍ସ ସେବା ମଧ୍ୟ ଠପ୍ ହୋଇଯାଇଛି। ସେପଟେ ସରକାର ମୋ ସରକାର ଯୋଜନାର ଡିଲି ବପିଟିଥିବା ସମୟରେ କିପରି ଭାବେ ତାହା ଏଠାରେ କାର୍ଯ୍ୟକାରୀ ହେଉଛି ତାହାର ନଗ୍ନ ରୂପ ଏଠାରେ ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ କହୁଛନ୍ତି ଉପରିସ୍ଥ ଅଧିକାରୀ, ଆସନ୍ତୁ ଶୁଣିବା। ଶୁଣନ୍ତୁ ଆଜ୍ଞା, ଆମେ ଯଦି OPD ପେସେଣ୍ଟ ଭାବରେ ଦେଖିବା ହେଲେ ପାଖାପାଖି ତ ଆମର 400 ରୁ 500 ପେସେଣ୍ଟ ହେଉଛନ୍ତି, ଆଉ ଆମେ ଅନ୍ତର୍ବିଭାଗ ହିସାବରେ ଦେଖିବା ମାନେ ବି ତ ସେଠି ବି ଆମର ଦିନକୁ କିଛି ନହେଲେ ବି 40-50 ପେସେଣ୍ଟ ହେଉଛନ୍ତି। ଦେଖନ୍ତୁ ସାର୍, ଆମର ତ ସ୍ୱାସ୍ଥ୍ୟ ଅଧିକାରୀ କାଲି ଜଣେ ହିଁ ଅଛନ୍ତି, ଆଉ ବିଶେଷଜ୍ଞ କେହି ବି ନାହାନ୍ତି ସାର୍। ନିହାତି ସାର୍, ବହୁତ କଷ୍ଟ ହେଉଛି, ଆମର ତ ୱାର୍କଲୋଡ୍ ବି ଏତେ ବଢ଼ି ଯାଇଥାଉଛି ଯେ ଆମେ ମାନେ ଏକ୍ସଟ୍ରା ଟାଇମ୍ ବି ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ଆକ୍ଚୁଆଲି ଆମର ଏଠି LT ଆକ୍ଚୁଆଲି 3 ଜଣ ଅଛନ୍ତି, ପୋଷ୍ଟିଂ ହେବା କଥା 2 ଜଣ ଅଛନ୍ତି, ସେଥିରୁ ଆପଣଙ୍କର ଜଣେ ସେ ଛୁଟିରେ ଯାଇଛନ୍ତି, ସେ ଯେହେତୁ ଡେଲିଭରି ହେଇଛନ୍ତି ତାଙ୍କ ଛୁଟିରେ ଯାଇଛନ୍ତି, ଆଉ ଜଣଙ୍କୁ ଗତ ବର୍ଷଠାରୁ ତାଙ୍କ ଡେପୁଟେସନ୍ରେ ଅଛନ୍ତି ଜୟପୁରରେ। ଆଉ ଏ ବିଷୟରେ ଆମେ CDO କହିଲା ପରେ ସେ ଅର୍ଡ଼ର ବାହାର କରିଥିଲେ, ଗତ ମାସ ଲାଷ୍ଟରେ ବାହାରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି। ତ ଏ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଆମେ ଡେଲି ବେସିସ୍ରେ ଜଣେ ଅଛନ୍ତି, ସେ ଆସିକି ଟିକେ ଟେଷ୍ଟ କରୁଛନ୍ତି, ଆଉ ଏ ବିଷୟରେ CDO ସାର୍ଙ୍କୁ କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ମେଡିକାଲର ପରିସ୍ଥିତି। କୋରାପୁଟ ଜିଲ୍ଲା ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।